ଶୋଇଥିଲି ପରା ରାତିରେ ଶୋଇଥିଲି ସକାଳୁ ଉଠି ମୁଁ କୁଆଡ଼େ ପଳେଇ ଯାଇଛି ମୋ ଗାଡ଼ି ମଟର ଚାଲିଲାଣି ଏ ବାପ କିରେ ମୁଁ ଶୋଇଥିଲି ମୋ ସ୍ତ୍ରୀଟା କ'ଣ ସକାଳୁ ସକାଳୁ ମୋତେ ଧକ୍କା ମାରିକି ପଠେଇ ଦେଇଛି କି ଇଆଡ଼େ ଯାଉଛି ତା କଥା ବୁଝିବି ଆଜି ଛାଡ଼ିବିନି ତାକୁ ସକାଳୁ ନିଦ ଫିଦ ଭାଙ୍ଗି ଦେଇକି ସେଟା ରୋଡ଼ ଫୋଡ଼ ଚାଲିବାକୁ ବାପ ଲୋ ପଡ଼ି ଯାଇଥାନ୍ତି ରେ ବାପ କିଡ଼େ କିଡ଼େ ଗାଧା କି ରୋଡ଼ ସେଟା ସରକାରୀ ପଇସା ଦେଉଛନ୍ତି ସେଟା ସବୁ ସେଟା ଖାଇଯାଉଛନ୍ତି ରୋଡ଼ ଫୋଡ଼ ବନ୍ୟା ତ ଦୂର କଥା ସେଟା ସବୁ ଖାଇଯାଉଛନ୍ତି ଦେଖୁନ ଏଡ଼େ ଏଡ଼େ ଖାଲ ମଝିରେ ଇଏ କ'ଣ ବେ ସେଟା ଖାଲ ଏଡ଼େ ବଡ଼ ମଝିରେ କ'ଣ ଗୋଟେ ଏଡ଼େ ବଡ଼ ଖାଲ ଏଇଟା ଗୋଟେ ଖୋଳପା ଦିଆହେଇଛି ଖୋଳପା ଦେଖ କ'ଣ କରିବ ବାପ ରୋଡ଼ ମଝିରେ ଗଛ ହଉ ସେ ଲୋକ ଆଇଲେ କାଳେ ଛାଇରେ ଟିକେ ରହିବେ ହଉ ଆଗକୁ ଚାଲ ବାଁ ପଟେ କି ଡାଁ ପଟେ ମୋ ରୁମ୍ଟା ବି ମନେ ପଡ଼ୁନି ରୁମ୍ଟା କେଉଁଠି ଅଛି ସେଇଟା ବି ମନେ ପଡ଼ୁନି ଚାଲୁ ଗାଡ଼ି ଭାଇ ଆଉଛନ୍ତି ଏହାକୁ ଟିକେ ପଚାରିବା ଭୟା ଆଜି ଭାଇ ବି ଜାଣିନାହାନ୍ତି ପଚାରିକି ଯାଉଛି ଆଗକୁ ଏଇଠି ବସିବି ତାପରେ ମନ ପକେଇବି ଏ ଗଛ ଛାଇ ଆମର ଅଛି ଏଠି ଆଗେ ବସିବି ବସିବି କୁଆଡ଼ୁ ଆଇଛି ଟିକେ ଫୋନ୍ କରି ଆଉ ଭାଇମାନେ ସକାଳୁ ଯାହା ହଉ ସ୍ତ୍ରୀ ସିନା ଉଠେଇକି ପଠେଇ ଦେଇଛି ମୋତେ ସକାଳୁ ଟିକେ ଚାଲା ବୁଲା କଲେ ବଡ଼ିଟା ଟିକେ ଫ୍ରି ଲାଗୁଛି ଆଉ ଏକ୍ସରସାଇଜ୍ ବି ହେଇଯାଉଛି ମର୍ଣ୍ଣିଂ ୱାକ୍ ବି ହେଇଯାଉଛି ଆଉ ଆପଣମାନେ ବି ସେମିତି ସକାଳୁ ଟିକେ ଉଠିକି ଟିକେ ରନିଂ କରନ୍ତୁ ମର୍ଣ୍ଣିଂ ୱାକ୍ କରନ୍ତୁ ଏକ୍ସରସାଇଜ୍ କରନ୍ତୁ କାହିଁକିନା ଆଜିକା ଯୁଗରେ ଯେଉଁ ଭଳିଆ ସବୁ ଖାଦ୍ୟପାନର ଯେଉଁ ଭଳିଆ ସବୁ ବ୍ୟବସ୍ଥା ହେଲାଣି ସକାଳୁ ଦେଖିଲା ବେଳୁ ଏଡ଼ିକିଟେ ପୁଣି ତା ବାସି ଦିନ ଦେଖିଲା ବେଳୁ ସେଟା ଏଡ଼େ ପରିବା ଏଡ଼େ ସବୁ ତା ଭିତରେ ସବୁ ଇଞ୍ଜେକ୍ସନ୍ ଭିତରେ ପୁରେଇକି ସବୁ ସାର ଦିଆହେଉଛି ସାର ସେଥିପାଇଁ ସେୟା ସବୁ ଖାଇଲା ମାନେ ଏଡ଼େ ପେଟ ଏଡ଼େ ହେଇଯାଉଛି ଆଉ କ'ଣ କରିବା ଟିକେ ସେ ପେଟ ଟିକେ ସ୍ଲିମ୍ କରିବା ପାଇଁ ଚଲାଚଲି ଟିକେ କରନ୍ତୁ ଆଉ କ'ଣ ଭାବୁଛି ଆଉ କ'ଣ କହିବି ଭାବୁଛି ହଁ ଆଉ ସ୍ଲିମ୍ ରହିବା ପାଇଁ ଚାଲିବା କଥା ସ୍ଲିମ୍ ରହିଲେ ତ ଟିକେ ଆପଣମାନଙ୍କୁ ଟିକେ ମାଣ୍ଡୁ ଫାଣ୍ଡୁ କଟେଇବେ ହଉ ଭାଇ ଓ ଭଉଣୀମାନେ ଆଉ ମୋର ସମସ୍ତ ପ୍ରିୟଜନ ୟୁଟ୍ୟୁବ୍ ମାଇ ଫ୍ୟାମିଲି କିଛି ସମସ୍ତଙ୍କୁ କିଛି ଭଲ ପାଇବା ପାଇଁ ମୁଁ ଭିଡ଼ିଓଟା ବନେଇଛି ସକାଳୁ ଲୋକମାନେ ମର୍ଣ୍ଣିଂ ୱାକ୍ କରିବା ଦରକାର ଚାଲିବା ଦ୍ୱାରା କ'ଣ ନିଜ ମନ ବି ସ୍ଥିର ହୁଏ କାହିଁକିନା ମନ ସ୍ଥିର ହେବା ଦ୍ୱାରା ମଣିଷ କୌଣସି କାର୍ଯ୍ୟ କରିତେ ସଫଳ ହୁଏ ସେଥିପାଇଁ ସର୍ବପ୍ରଥମେ ମନକୁ ସ୍ଥିର କରିବା ଦରକାର ମନ ସ୍ଥିର ହେଲା ମାନେ ଅଟୋମେଟିକ୍ ବଡ଼ିର ଯାହା ବି କିଛି ରୋଗ ସେସବୁ ବି ଠିକ୍ ହେଇଯାଏ ସର୍ବପ୍ରଥମେ ମନଟାକୁ ସ୍ଥିର କରିବା ହେଲେ ସକାଳୁ ଉଠିକି କେଉଁ ବି ବାହାନାରେ ସ୍ତ୍ରୀ ଉଠଉଛି ସକାଳୁ ଉଠିକି ଆପଣମାନେ ଟିକେ ରନିଂ କରନ୍ତୁ ମର୍ଣ୍ଣିଂ ୱାକ୍ କରନ୍ତୁ ଚଲାବୁଲା କରନ୍ତୁ ଯାହାଦ୍ୱାରା ମନ ସ୍ଥିର ହେଇଯିବ ଶରୀର ବି ସୁସ୍ଥ ହେଇଯିବ ଆପଣଙ୍କ ଯାହା ଯେମିତି ଖାଇବା ପିଇବା ସିଏ ବି ସବୁ ହଜମ ହେଇଯିବ ଆଉ ଆପଣ ଯେଉଁମାନେ ବି ଦେଖୁଛନ୍ତି ଏଇ ଚ୍ୟାନେଲଟାକୁ ପ୍ଲିଜ୍
ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବର୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ଭାଇ 27-28 ବର୍ଷ ପିଲାମାନଙ୍କର ଜୀବନରେ ଦୁଃଖ କ'ଣ ଜାଣିଛ? ଶୁଣିଲେ ହସି ହବ ଆପଣମାନେ। ବାହାଘର ହେଇପାରୁନି ସେଥିପାଇଁ ଦୁଃଖ ନାହିଁ ତାଙ୍କର, ଚୁଟି ଧଳା ପଡ଼ିଯାଉଛି ସେଇଥିପାଇଁ ଦୁଃଖ ନାହିଁ ତାଙ୍କର, ମାଣ୍ଡୁ ମିଳୁନି ସେଇଥିପାଇଁ ଦୁଃଖ ନାହିଁ ତାଙ୍କର। ଦୁଃଖଟା କ'ଣ? ଅଙ୍କଲ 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 ଡାକ ଶୁଣି ଶୁଣି ମୁଣ୍ଡ ଭେଜାଇ, ଯାହା ହେଉନଥିବ ସେ ବି ହେଇଯାଉଛି। ରାସ୍ତାଘାଟରେ ସବୁଆଡ଼େ ଅଙ୍କଲ ଅଙ୍କଲ ଅଙ୍କଲ। ସେ ନିଦରେ ବି ଭାବୁଥିବେ ଅଙ୍କଲ କିଏ ଡାକିବେ ବୋଲି, ସକାଳୁ ଆଉ ବାହାରକୁ ବି ଯାଉନାହାନ୍ତି। ଘରେ ସବୁ କାମ ସ୍ମାର୍ଟ ବୋର୍ଡ଼ ଆଜିକାଲି ହେଇଗଲାଣି, ସେଇଥିରେ ସବୁ କାମ ତୁଟେଇ ଦେଉଛନ୍ତି। ଲୋକମାନଙ୍କର ଜ୍ଞାନ ଫ୍ୟାନ ସବୁ ହଜିଗଲାଣି ଲାଗୁଛି। ଯାହା ତ ଖାଇଲ ଗୁଟୁଆ ଖାଉଛନ୍ତି, ବର ଗଛ ଉପରେ ତାକୁ ଛେପ ପକାଉଛି। ହେ ଭଗବାନ, କଳି ଯୁଗର ଅବସ୍ଥା ସରି ସରି ଆଇଲାଣି, ଆଉ କ'ଣ କରିବା? ଭାଇ କାର ଭଡ଼ା ଯିବ କି? ଚାଲ ଟିକେ ବୁଲିବାକୁ ଯିବା। କାର ବାଲା ଡ୍ରାଇଭର ବି ନାହିଁ, ସିଏ ବି ଗୁଟୁଆ ଖାଇବାକୁ ପଳେଇଛନ୍ତି। କ'ଣ କରିବା?